ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ଆମେ ବୁଲିଯିବା ଶନି ମହାପ୍ରଭୁଙ୍କର ମନ୍ଦିର। ଇଏ ଜାଗା ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ବାଙ୍ଗରା ଗ୍ରାମ। ଏଠି ବହୁତ ସୁନ୍ଦର ମୂର୍ତ୍ତି ଠାକୁରଙ୍କର। ପ୍ରତି ଶନିବାର ଏଠି ବହୁତ ଭିଡ଼ ହୁଏ। ବହୁତ ଲୋକ ମନସ୍କାମନା ପୂର୍ଣ୍ଣ କରିବାକୁ ଏଇ ଜାଗାକୁ ଆସନ୍ତି, ଓଷା କରନ୍ତି। ମୁଁ ମଧ୍ୟ ଏଠି ଓଷା କରିଛି। ମୋର ଯେତେବେଳେ ଛୋଟ ଝିଅ ଜନ୍ମ ହୋଇଥିଲା, ସେତେବେଳେ ମୁଁ ହାତ ବିନ୍ଧୁଥିଲା। ଯେତେବେଳେ ହାତ ଟେକି ପାରୁନଥିଲି, ମୁଁ ମଧ୍ୟ ଏଇଠିକି ଆସିକି ଏଇ ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରେ। ଏଠି ସବୁ ଠାକୁରଙ୍କର ମୂର୍ତ୍ତି ଅଛି। ଏଇ ସେଠି ସବୁଆଡ଼େ ମୂର୍ତ୍ତି ସବୁ ଅଛି। ଏଠି ବହୁତ ଭିଡ଼ ହୁଏ। ଦେଖିପାରୁଥିବେ, ଗୋଟେ ବିରାଟ ଓସ୍ତ ଗଛ। ସେ ଓସ୍ତ ଗଛରେ ସବୁ ବନ୍ଧା ହେଇଛି। ଯିଏ ଯାହାର ମାନସିକ କରିକି ସବୁ ବାନ୍ଧିଛନ୍ତି ଶଙ୍ଖା ଏବଂ କାଛ, ଶାଢ଼ୀ ସବୁ କିଛି ବନ୍ଧା ହୁଏ। ଶନିବାର ଦିନ ଆସିଲେ ଆପଣମାନେ ଏ ଜାଗାକୁ ଫାଙ୍କା ପାଇବେନି। ମନ୍ଦିରରେ ତ ପ୍ରବଳ ଲୋକ, ରାସ୍ତାଘାଟ ଟୋଟାଲି ସବୁ ଲୋକ ଆରଣ୍ୟ ହେଇଯାଏ। ମୁଁ ଏଠିକି ବହୁତ ବାର ଆସିଛି। ଶନିଦେବଙ୍କର ବିଶେଷ ଦିନମାନଙ୍କରେ ଆଉ ମାନେ ବହୁତ ଭିଡ଼ ହୁଏ। ତାଙ୍କର ପ୍ରିୟ ଭୋଗ ହେଉଛି ଖଇ, ନଡ଼ିଆ ଆଉ ଲଡ଼ୁ, ରାଶି ଲଡ଼ୁ ଆଉ କଦଳୀ। ଏଇସବୁ ହେଉଛି ତାଙ୍କର ପ୍ରିୟ ଭୋଗ। ଏଠି ଯିଏ ଯାହା ମାନସିକ କରେ, ବହୁତ ଶୀଘ୍ର ପୂରଣ ହୁଏ। ଏଠି ପ୍ରାୟ 7-8 ଖଣ୍ଡ ଗାଁରୁ ଲୋକମାନେ ଏଠିକି ସବୁ ଆସନ୍ତି ଭୋଗ କରିବା ପାଇଁ। ଜରି, ଛନ୍ଦାମୁଣ୍ଡୁ, ବାଙ୍ଗରା, ଚରପଡ଼ା, ସିଆଡ଼ୁ ବହୁତ ଆଡ଼ୁ ଲୋକ ସବୁ ଏଠିକି ସବୁ ଆସନ୍ତି ମାନସିକ ନେଇକି। ଶନିଦେବ ତାଙ୍କର ଇଚ୍ଛା ପୂରଣ କରନ୍ତି। ସେଇ ଶ୍ରଦ୍ଧାଳୁମାନେ ଦେଖିପାରୁଥିବେ, ଯେଉଁ ଭକ୍ତମାନେ ଠାକୁରଙ୍କୁ ଭଲ ପାଆନ୍ତି, ସେମାନଙ୍କ ପାଦ ତଳେ ମୋର ବହୁତ କୋଟି କୋଟି ପ୍ରଣାମ।